Hello everyone. ତ ବହୁତ ଦିନ ଲାଗିଗଲା ମୋତେ ଗୋଟେ ଭିଡ଼ିଓ ଆଣିବା ପାଇଁ କି ଏତେ ବିଜି ସେଡ୍ୟୁଲ୍ ଥିଲା ନା ମୋର। ନାଇଟ୍ ଡ୍ୟୁଟି, ଡ୍ୟାନ୍ସ ପ୍ରୋଗ୍ରାମର ପ୍ରାକ୍ଟିସ୍। ଆଉ କାହିଁକି ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା, ସେଇଟା ମୁଁ ଆଗକୁ କହିବି। ଦେନ୍ ନାଇଟ୍ରୁ ଆସିକି ମୁଁ ପଇଡ଼ ପାଣି ପିଇଲି, ଚିକେନ୍ ନେଲି, ମୋତେ ବନେଇକି ଖାଇବାର ଅଛି। ଦେନ୍ ଆଉଥରେ ମୋତେ ପ୍ରାକ୍ଟିସ୍ କରିବାର ଅଛି ଯାଇକି ଡ୍ୟୁଟିରେ। କହିବାକୁ ଗଲେ 12 ଘଣ୍ଟାର ଡ୍ୟୁଟି, 12 ଘଣ୍ଟାର ପ୍ରାକ୍ଟିସ୍, ରାତିର ନିଦ, ସବୁ କିଛି ସବୁକୁ ମିଶେଇ ଦେଲେ ମୁଁ ପାଗଳ ହେଇଯାଉଥିଲି। ଦେନ୍ ନେକ୍ସଟ ଯିବା ନେକ୍ସଟ ଡେର ଭିଡ଼ିଓକୁ, ଯୋଉଟାକି ଆମେ ଫଙ୍କସନ୍ ପାଇଁକି ପୁରା ରେଡି ହେଇଯାଇଥିଲୁ। ଦେନ୍ ଜଣେ ଜଣେ ଡ୍ୟାନ୍ସ ଷ୍ଟାର୍ଟ କରିନେଇଥିଲେ। ତାପରେ ପାଳି ଥିଲା ଆମର। ଆଉ ଏତେ ନର୍ଭସ୍ ଥିଲୁ ଯେ କିଛି ନା କିଛି ଗୋଟେ ଭୁଲଭାଲ କରିଦେଇଥିଲୁ ତା ଭିତରେ, ଡ୍ୟାନ୍ସ ଭିତରେ। ଦେନ୍ ରାତିରେ ଥିଲା ଡିନର, ଆଉ ଯୋଉଟାକି ହଉଥିଲା ଆମର କିଟ୍ ଷ୍ଟାଡିୟମରେ, କ୍ରିକେଟ ଷ୍ଟାଡିୟମରେ। ଆଉ ମୁଁ ସେଠି ଯାଇକି ଦେଖିଲି, ବାପରେ ବାପ, କିମ୍ସରେ ଏତେ ଷ୍ଟାଫ୍ ଅଛନ୍ତି, ଜଣା ହିଁ ପଡ଼େନି ସେଠି। ମାନେ ଷ୍ଟାଡିୟମରେ ହିଁ ଦେଖିକି ଜଣା ପଡୁଥିଲା କି ଏତେ ଲୋକ। ଆଉ ଆମେ ମାନେ ସାଙ୍ଗମାନେ ମିଶିକି ଏମିତି ଭିଡ଼ିଓ ବଗେରା ବନେଇଥିଲୁ, ଫଟୋ ଫଟୋ ସୁଟ୍ କଲୁ। ଆମେ ତ ଭୋକ ସମ୍ଭାଳି ନ ପାରିକି କିଛି ଜଣ ଯାଇକି ସେ ଷ୍ଟାଡିୟମରେ ବସି ପଡିଥିଲୁ, କେମିତି ଖାଇବା ଷ୍ଟାର୍ଟ ହବ, ଖାଇକି ଘରକୁ ଭାଗିସ୍। ନାଇଟ୍ ଡ୍ୟୁଟି ବି ଥିଲା କିଛି ଦିଦିମାନଙ୍କର। ଦିଦିମାନଙ୍କୁ ତ ଖାଇକିରି ଡ୍ୟୁଟି ଯିବାର ଥିଲା, ଯେହେତୁ ନାଇଟ୍ ଡ୍ୟୁଟି ଥିଲା। ହେଲେ ସେ ଯୋଉ ଭିଡ, ମାନେ ଆମେ ଷ୍ଟାର୍ଟର ଆମ ପ୍ଲେଟ ଦେଖିପାରୁଥିବେ କଣ କଣ ଆଣିଥିଲୁ। ସେ ଭିଡ ଭିତରେ ଆମେ ପଶି ବି ପାରୁନଥିଲୁ। ଆଉ ଏ ମାନେ ଗୋଟେ ଏକ୍ସପିରିଏନ୍ସ ହେଇକି ରହିଗଲା ଏଟା ଲାଇଫରେ। ପ୍ଲେଟ ତ ଦେଖି ଜଣା ପଡୁଥିବ କି ପୁରା ଫୁଲ ଫୁଲ ଅଛି, ମାନେ ଆମେ ଭଲସେ ଖାଇଥିବୁ। ଭାଇ, ଏତେ ଝାଳ ନାଳରେ ଖାଇବାକୁ ଭାଇ, ଇଚ୍ଛା ବି କଣ ବି ଆଉ ହଉନଥାଏ। କହିବି, ଏତେ ଭିଡ ଥିଲା ସେଠି, ଏତେ ଭିଡ ଥିଲା ସେଠି, ଠେଲା ପେଲାରେ ଭୋକ ହିଁ ମରିଗଲା। ଆମେ ଯେହେତୁ ଆମର ଡ୍ୟାନ୍ସ ଫଙ୍କସନ ବଗେରା ଥିଲା, ତ ଆମେ ଭାବିଲୁ କି ନାଇଁ, ଆଉ ତ କିଛି ଖାଇବାର ହିଁ ନାହିଁ, ଡାଇରେକ୍ଟ ଯିବା, ସେଠି ହିଁ ଖାଇ ନବା। ଏତେ ଭିଡ ଥିଲା, କଣ ଆଉ ଯିବା? ଏତେ ଠେଲା ପେଲା, ଏତେ ଠେଲା ପେଲା। ମୋ ଷ୍ଟାର୍ଟର ପାଇଁ କି ମୋ ପ୍ଲେଟରେ ଖାଲି ଅଛି ବରା ଆଉ ସେ ଭେଜ ର ଗୋଟେ କିଛି ଫିଙ୍ଗର ଟାଇପ୍ସ କା ଥିଲା। ବହୁତ ଟେଷ୍ଟ ଥିଲା କିନ୍ତୁ ମେନ୍ କୋର୍ସ ବେଳକୁ ଭାଇ, ଏତେ ଠେଲା ପେଲା, ଏପଟରୁ ଆସିଥାନ୍ତି, ସେପଟରୁ ଆସିଥାନ୍ତି, ସେଥିରେ କିଏ କଣ ଯେ କେତେ କଥା କହି ଯାଉଥାନ୍ତି। ଯାହା ହଉ, ନେଇ ତ ଆସିଲୁ ଖାଇବା, କିନ୍ତୁ ପେଟକୁ ଆଉ ଗଲାନି, କାହିଁକିନା ଏତେ ଦଳା ଚକଟା ଭିତରେ ପଶିକି ହାଲିଆ ହେଇଯାଇଛୁ ଯେ ଏତେ ଖାଇବା ତ ଆଉ ମାନେ ପେଟକୁ ଗଲାନି, ତଣ୍ଟିରେ ଗଳିଲା ହିଁ ନାହିଁ ଖାଇବା। ଛାଡ, କିଛି ନାହିଁ, ଦିନେ ଦିନେ ତ କିଛି କିଛି ଏକ୍ସପିରିଏନ୍ସ କରିବା କଥା ଆଉ ଏକ୍ସପିରିଏନ୍ସ ଟା ରହିବାଟା ହିଁ ବେଷ୍ଟ। ଓକେ, ତ ଆଜି ପାଇଁ ଏତିକି ରହିଲି। ଦେଖା ହବା ଆଉ ଗୋଟେ ଭିଡିଓରେ। ଟାଟା।